ଆମେ କହୁଛୁ ଲକ୍ଷ୍ମୀପୁର କଣିଆମାଳି ଖଣି ଖନନ କଥା। ଆଉ ଖଣି ଖନନରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଏବେ ଟ୍ରାନ୍ସଫର କରିବାକୁ ନେଇ ବର୍ତ୍ତମାନ ଦାବି କରିଛନ୍ତି ସ୍ଥାନୀୟ କର୍ମଚାରୀ। ଏବଂ କ'ଣ ରହିଛି ଦାବିପତ୍ର ଆମେ ସିଧାସଳଖ ଆଲୋଚନା କରିବା। ଲକ୍ଷ୍ମୀପୁର କଣିଆମାଳିରୁ ନିୟୋଜିତ ଥିବା କର୍ମଚାରୀ ସିଧାସଳଖ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। କ'ଣ କହିବା ଆଜ୍ଞା, ଦେଖନ୍ତୁ ଯଦି କହିବା ବର୍ତ୍ତମାନ ଆପଣ ଆସି ପହଞ୍ଚିଲେ, ପୂର୍ବରୁ ସୁରକ୍ଷା ମଞ୍ଚ ଆସି ପହଞ୍ଚିଥିଲେ, ଖଣି ଖନନକୁ ବନ୍ଦ କରି କମ୍ପାନୀ କରିବା ପାଇଁ ସେମାନେ ବାରମ୍ବାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଆଜି ଗୋଟେ ପୁଣି ଆସିଛନ୍ତି କର୍ମଚାରୀ, ଆଉ ଏମାନଙ୍କୁ କେମିତି ଚାକିରିରୁ ବାହାର କରିବା, ନଚେତ ଧମକ ଦେବା ଏବଂ ଅନ୍ୟ ସ୍ଥାନକୁ ଏମାନଙ୍କୁ ଟ୍ରାନ୍ସଫର କରିବା ନେଇ ଅଭିଯୋଗ ଆସିଛି ବୋଲି ଆପଣ କହୁଛନ୍ତି। ଜିଲ୍ଲା ପ୍ରଶାସନ ଆପଣ ଆଲୋଚନା କଲେ, କ'ଣ ପ୍ରତିଶ୍ରୁତି ଦେଲେ ଆଗାମୀ ଦିନରେ ଯଦି ଆପଣ ପାଇଁ ଯଦି ବ୍ୟବସ୍ଥା କରନ୍ତି ନାହିଁ ତା ମାନେ କ'ଣ ନିଷ୍ପତ୍ତି ନେବେ? ଶୁଣନ୍ତୁ, ଯେତେ ଯେଉଁ ସ୍ଥାନୀୟ ଯେଉଁ କୋଡ଼ିଙ୍ଗାବାଳିର ଇସ୍ୟୁ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି, କୋରାପୁଟ ଜିଲ୍ଲାରେ ଜାଣିବ, ଆପଣମାନେ ସମସ୍ତେ ତାକୁ ବାରମ୍ବାର ପ୍ରକାଶ କରିଛନ୍ତି। କୋଡ଼ିଙ୍ଗାମାଳିରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଶ୍ରମିକମାନେ ସ୍ଥାନୀୟ ଯୁବକମାନେ, ସେ ୱାଚମ୍ୟାନ୍ଠୁ ନେଇକି ଇଞ୍ଜିନିୟର ପର୍ଯ୍ୟନ୍ତ, ୱାଚମ୍ୟାନ୍, ଡ୍ରାଇଭର, ହେଲ୍ପର, ୱେଲ୍ଡର, ଫିଟର ଏବଂ ଇଞ୍ଜିନିୟର, ମେକାନିକାଲ ଇଞ୍ଜିନିୟର ମାନେ, ସେ ସମସ୍ତେ ସମସ୍ତଙ୍କୁ ସିଏ ବର୍ତ୍ତମାନ କ'ଣ କରିଛି, ଗୋଟେ ନୋଟିସ୍ ଦେଇଛି। ଏଇ ନୋଟିସ୍, ଏଇଟା ହେଉଛି ସେ ନୋଟିସ୍, ଏ ନୋଟିସ୍ରେ କେହି ସାଇନ୍ କରିନାହାନ୍ତି। ସେ ନୋଟିସ୍ କରିକି 22 ତାରିଖକୁ ତାଙ୍କୁ କାମ ବନ୍ଦ କରିଦେଇଛି, କାମ ବନ୍ଦ କରିଦେଇକି ତାକୁ କହିଛି ତୁମେ ସବୁ ଯାଅ ଅନ୍ୟ ରାଜ୍ୟକୁ ଯାଅ। ଆମର କହିବା କଥା ହେଉଛି, ଯେଉଁ ପଲ୍ଲୀସଭା ହୋଇଥିଲା, ଗ୍ରାମସଭା ହୋଇଥିଲା, ଓଡ଼ିଶା ମାଇନିଂ କର୍ପୋରେସନର ନେତୃତ୍ୱରେ ଓଡ଼ିଶା ସରକାରଙ୍କର, ସେଥିରେ ଲେଖା ହେଇଛି ଯେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ସେମାନଙ୍କୁ କୌଣସି ପ୍ରକାର ହଇରାଣ ହରକତ କରାଯିବନି, ସୁରକ୍ଷା ଦିଆଯିବ। ତାକୁ ଅବମାନନା କରିକି ତାଙ୍କୁ ଟ୍ରାନ୍ସଫର କରିଛି ଏବଂ କାମ ବନ୍ଦ କରିଦେଇଛି। ଯଦି କାମ ଏମାନଙ୍କୁ ନଦିଏ ତାହେଲେ ଲକ୍ଷ୍ମୀପୁର ତହସିଲ ଅଫିସ୍ ଆଗରେ ଏବଂ ଲକ୍ଷ୍ମୀପୁରରେ ଯେଉଁ ମାଇନିଂ ଅଫିସ୍ ଅଛି, ଓଏମ୍ସିର ଓଏମ୍ସି ଅଫିସ୍ ଆଗରେ ଧାରଣା ଦେଇକି ମାନେ ବସିବେ। ନିହାତି ଗୋଟେ କଥା ଯେହେତୁ ଆସୁଛି, ଯଦି କହିବା ନିହାତି ଆପଣଙ୍କ ପାଖରେ ଫେରିବି, ଯଦି କହିବା ସିଧା ଯେଉଁ ଚିତ୍ର ଦେଖୁଛି, ଯେହେତୁ ଦସ୍ତଖତ ବି କରାଯାଏ ନାହିଁ କିନ୍ତୁ ଲିଖିତ ଆଗରେ ନୋଟିସ୍ ବି କରାଯାଇଛି, 33 ଜଣଙ୍କୁ ଝାଡ଼ଖଣ୍ଡ ପଠାଯିବ। ଆଉ ଝାଡ଼ଖଣ୍ଡରେ ଯିବେ ଏବଂ ସ୍ଥାନୀୟ ନିଯୁକ୍ତି ହେବା ପିଲାମାନେ ସେଇଠି ସେମାନେ ଚାକିରି କରିବେ। ଏଇଠି ପ୍ରଶ୍ନ ଆସୁଛି, କମ୍ ଦରମାରେ କେମିତି ରହିବେ ସେମାନେ ବାହାର ରାଜ୍ୟରେ? ପୁଣି ଆଲୋଚନା କରିବା, ସ୍ଥାନୀୟ କିଛି କର୍ମଚାରୀ ଅଛନ୍ତି ଯେଉଁମାନେ ନିୟୋଜିତ ହୋଇକି ଅଛନ୍ତି, ତାଙ୍କୁ ମୋର ଆଲୋଚନା କ'ଣ କହିବେ? ଦେଖନ୍ତୁ ଆପଣ ଜିଲ୍ଲାପାଳ ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି, କ'ଣ କହିବେ, କ'ଣ ସମସ୍ୟା ଅଛି? ଆପଣ ସେଠି ପହଞ୍ଚନ୍ତି, ପୂର୍ବରୁ ସୁରକ୍ଷା ମଞ୍ଚ ଚାହୁଁଥିଲା ଏଠି କମ୍ପାନୀ ନିର୍ମାଣକୁ ନେଇକି, କିନ୍ତୁ ଆପଣମାନେ ଯେହେତୁ ନିଯୁକ୍ତି ଅଛନ୍ତି ଆଉ ସେଠି କାମ ବି କରୁଥିଲେ, କିନ୍ତୁ ଆଜି ଆଣିଛନ୍ତି ପୁଣି ଅଭିଯୋଗ, କ'ଣ କହିବେ? ଆପଣ ସମସ୍ତେ ଜାଣିଛନ୍ତି ଯେ ଆମର କଡ଼ିଙ୍ଗାବାଳି ମାଇନ୍ସରେ ସୁରକ୍ଷା ମଞ୍ଚ ମାଇନ୍ସର ପୁରା ଏଗେନ୍ଷ୍ଟ ଅଛି। ତଥାପି ଆମେମାନେ ଏଠି ମୈତ୍ରୀ କମ୍ପାନୀକୁ ଆଉ ଓଡ଼ିଶା ମାଇନିଂ କର୍ପୋରେସନକୁ ଆମେ ସପୋର୍ଟ କରିକି କାମ କରି ଆସୁଛୁ। ଫାଷ୍ଟ ତ ମୁଁ ଜଣାଇବାକୁ ଚାହୁଁଛି, ଆମେ 3 ବର୍ଷରୁ ମାନେ ଉର୍ଦ୍ଧ୍ୱ ହେଲାଣି ମୁଁ ସେଠି, ମାନେ ଆମେ ଯେତେ ୱାର୍କର୍ସ ଅଛୁ କାମ କରୁଛୁ, କିନ୍ତୁ ସେଠି ଆପଏଣ୍ଟମେଣ୍ଟ ଲେଟର୍ ଆମକୁ ଦେଇନାହିଁ, ଏବେ ସୁଦ୍ଧା ଦେଉନାହିଁ, କି ପେ ସ୍ଲିପ୍ ମାଗିଲେ ଏବେ ଆମକୁ ସେଇଟା ବି କିଛି ମିଳୁନାହିଁ। ଦ୍ୱିତୀୟତଃ ଏବେ ଗୋଟେ ମାନେ ହଠାତ୍ ଆମମାନଙ୍କର ବିନା ଇନଫର୍ମେସନ୍ରେ ସେ ଆମମାନଙ୍କୁ ପ୍ରାୟତଃ 31 ଏମିତି କେତେ ଜଣଙ୍କୁ UCIL ତା'ର ଅଲଗା ସାଇଟ୍ ଅଛି ସେଇଠିକୁ ପଠାଇବାର ସେ ବ୍ୟବସ୍ଥା କରିଛି, ସେଇଟା ବି ଆମମାନଙ୍କର ବିନା ଇନଫର୍ମେସନ୍ରେ। ଆଉ ସେମାନଙ୍କୁ PR-ମାନଙ୍କ ଦ୍ୱାରା ଆମମାନଙ୍କୁ କୁହାଯାଇଛି ଯେ ଯଦି ତୁମମାନେ ସେଠି ଯିବ ନାହିଁ ତ ଚାକିରି କରିବା ଦରକାର ନାହିଁ, ଏମିତି କହୁଛି। ଆଉ ଏଇଟା ହେଉଛି ଆମର ମାଇନିଂ ଆକ୍ଟ, ରିସେଣ୍ଟ ମାଇନିଂ ଆକ୍ଟ ଆମର ଯେଉଁ ରହୁଛି ସେ ଅନୁସାରେ ଏଇଟା ହେଉଛି ସ୍ୟାଲେରୀ, ଯାହାକି ଆମର ମିନିମମ୍ ୱେଜେସ୍ ଟୋଟାଲି ସେମାନେ ବି ପାଉନାହାନ୍ତି। ଏମିତି ବହୁତ ଆମର ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟାକୁ ଆମେ ବାଧ୍ୟ ହୋଇକି ଆଜି ଜିଲ୍ଲାପାଳଙ୍କ ସାମ୍ନାରେ ଆସିଅଛୁ। ଦେଖନ୍ତୁ, ଯଦି କହିବା ପୂର୍ବରୁ ଯେଉଁମାନେ ସ୍ଥାନୀୟ ଅଞ୍ଚଳବାସୀ ଥିଲେ ସେମାନେ ବି ଚାହୁଁଛନ୍ତି ବିନା ଗ୍ରାମସଭା ପଲ୍ଲୀସଭାରେ 3 ମିଲିନିୟମ୍ ସେଇଠୁ ମାଟି ଉଠାଗଲା, ଆପଣମାନେ ବି ସେଇଠି କାର୍ଯ୍ୟରେ ଥିଲେ ଆଉ କାର୍ଯ୍ୟ ବି କରୁଥିଲେ, ପୁଣି ବିନା ଗ୍ରାମସଭା ପଲ୍ଲୀସଭାରେ ଯେଉଁ କାର୍ଯ୍ୟ କରିକି ଆସିଥିଲେ, ପୁଣି 6 ମିଲିନିୟମ୍ ମାଟି ଉଠାଇବା ପାଇଁ ବି ଯୋଜନା କରୁଛି ଖଣିଗାମାଳିରେ, କିନ୍ତୁ 6 ମିଲିନିୟମ୍କୁ ଏଇଠି ବନ୍ଦ କରାଯାଉ ଆଉ ଖଣି କମ୍ପାନୀ ଯେଉଁ ଖଣି ବନ୍ଦ କରିକି ଏଇଠି କମ୍ପାନୀ ନିର୍ମାଣ କରାଯାଉ। ଏଇଠି ତ କଥା ଆସୁଥିଲା ଯେ ଆପଣମାନେ ଏଠି କର୍ମଜୀବୀ ଅଛନ୍ତି, ଆପଣଙ୍କର ମାସ ପୁରିଲେ ଆର୍ଥିକ ଟଙ୍କା ଆପଣ ଠିକ୍ସେ ପାଉଥିଲେ କି ନାହିଁ, ବର୍ତ୍ତମାନ ପାଇଛନ୍ତି କି ନାହିଁ, କେତେ ମାସରେ ଆପଣ ପାଇନାହାନ୍ତି? ସାର୍, ଆମେ ଆର୍ଥିକ ମାସିକ ଆର୍ଥିକ ତ ଆମର ସ୍ୟାଲେରୀ ହିସାବରେ ପାଉଛୁ, କିନ୍ତୁ ସେମାନେ ଆମେ ଆମର ମାଇନିଂ ଆକ୍ଟ ଅନୁସାରେ ଯେତିକି ଆମକୁ ମାନେ ସେମାନେ ସ୍ୟାଲେରୀ ଦେବା କଥା ସେଇଟା ଟୋଟାଲି ଦେଉନାହାନ୍ତି। ଆମେ ବହୁତ ସେମାନଙ୍କୁ କହିଛୁ, ଆମେ ଯଦି ଯେଉଁମାନେ ମାନେ ଆଗତରା ହେଇକିନା ସେମାନଙ୍କୁ ଯଦି ଏଇ ବିଷୟରେ ଆମେ ଆକ୍ଷେପ କରିଅଛୁ, ସେମାନେ କହିଦେଉଛନ୍ତି କି ତୁମମାନଙ୍କୁ ଏତିକି ସ୍ୟାଲେରୀ ହିଁ ସନ୍ତୁଷ୍ଟ କରିବା ମାନେ ହେବାର ଅଛି ଯଦି ହୁଅ, ନହେଲେ ପଳ, ଯେହେତୁ ମିନିମମ୍ ୱେଜେସ୍ ହେଉଛି ହେଲ୍ପର୍ମାନଙ୍କର 6,000।
6000 per day 200 आउ या एहा व्यतीत मु एटा भी कहबा को चाहे जे हमर माइनिंग एक्ट रे एटा भी लेखा अछि जे जणे वर्कर्स केवल माने 6 वीक रे केवल 48 आवर्स काम करबो यार अर्थ हो छि जणे 6 दिन काम कला परे सप्ताह रे निहाति ताकू छुट्टी दरकार छुट्टी माने एटा गवर्नमेंट कहू छि मु नुह माइनिंग एक्ट रे एटा लेखा अछि आउ जदी भी से जदी माने एक्स्ट्रा काम जदी करे तो ताकू ओटी हिसाब रे पैसा मिलवा कथा किंतु हमको ओटी तो दूर कथा हम जो मिनिमम वेजेस पाइबा कथा आपन को मु जो देखाउतली एटा हो छि ओएमसी रे हमर ସେଇଠି ବୋର୍ଡ଼ରେ ମରା ହେଇଛି ସେଇ ବଜେସ୍ ଆମେ ପାଉନାହୁ ତାଠାରୁ ଆମେ ନିବୃତ ହେଉଅଛୁ ନିହାତି ଗୋଟେ କଥା ଅଛି ମାଇନ୍ସରେ ଯଦି କହିବା ଫଳକରେ ଲିଖିତ ଆକାରରେ ଯାହା ବି କୁହାଯାଇଛି କର୍ମଚାରୀଙ୍କୁ ଛଅ ଦିନରେ ଯଦି କହିବା ଛଅ ଦିନ କାମ କରିବେ ଗୋଟିଏ ଦିନର ଛୁଟି ରହିବେ କିନ୍ତୁ ଏଇଠି ପ୍ରଶ୍ନ ଆସୁଛି ଯେହେତୁ ଦିନ ମଜୁରିଆ ଭାବେ ସେମାନଙ୍କୁ ଅର୍ଥ ଦିଆଯାଉଛି ଆଉ ନିୟମ କରିବା କମ୍ପାନୀ ନିୟମକୁ ସେ ନିଜେ ଭାଙ୍ଗିବାର ବି ପ୍ରତିଶ୍ରୁତି ଦେଇଥିବା କଥାକୁ ବି ବର୍ତ୍ତମାନ ସାମ୍ନାକୁ ଆସୁଛି ଅଭିଯୋଗ ତ ଆସୁଛି ବାରମ୍ବାର କିନ୍ତୁ କିଏ ଶୁଣିବ ସେମାନଙ୍କର ସମସ୍ୟାକୁ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ପରେ ସେମାନଙ୍କ ସମସ୍ୟା ଶୁଣିବେ ବୋଲି ବର୍ତ୍ତମାନ ଅପେକ୍ଷାରତ ଅଛନ୍ତି ପୁଣି ଆଲୋଚନା କରିବା ଆମ ସାଥିରେ ଭାଇ ଅଛନ୍ତି ଆପଣ କ'ଣ କହିବେ ଆପଣ କେଉଁଠୁ ଆସିଛନ୍ତି ଲକ୍ଷ୍ମୀପୁରରୁ ଆପଣ ଘର କେଉଁଠି ମାରବାଇଗୁଡ଼ା ଆପଣ କେତେ ମାସ କାମ କଲେ 3 ବର୍ଷ କାମ କଲି ଆପଣଙ୍କ ପଇସା ମିଳିଲାଣି ଟଙ୍କା ମିଳିଲାଣି ହଁ ମିଳିଲା ତ ବର୍ତ୍ତମାନ କମ୍ପାନୀ କ'ଣ କହୁଛି ଆପଣ ଟ୍ରାନ୍ସଫର୍ କରିଛି କେଉଁଠିକି ଜାମସେଦପୁର ଟାଟା ତ ବର୍ତ୍ତମାନ ଆପଣ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ନାଇଁ ଯିବାକୁ ପ୍ରସ୍ତୁତ ନାହିଁ କ'ଣ କହିବା ପାଇଁ ଚାହୁଁଛନ୍ତି ମୁଁ ଏଇଠି ରହିକି କାମ କରିବି ତ ନିହାତି ଯେହେତୁ ପୂର୍ବରୁ ଯଦି କହିବା କମ୍ପାନୀର କଥା କହିବା ଯେହେତୁ ଗ୍ରାଉଣ୍ଡ ଜିରୋରେ ଆମେ ସବୁବେଳେ ପର୍ଦ୍ଦା ସାମ୍ନାକୁ ଆସୁଛୁ ପୂର୍ବରୁ ଯଦି କହିବା ଉତ୍ତରଦାୟୀ କାର୍ଯ୍ୟକ୍ରମ ଯଦି ଅଭିଯୋଗ ଆସିଥିଲା ତ ସ୍ଥାନୀୟ ଲୋକମାନଙ୍କୁ ଯେମିତି ସେମାନଙ୍କୁ ଅନ୍ୟ ରାଜ୍ୟକୁ ସେମାନଙ୍କୁ ପଠାଯିବ ନାହିଁ ତାକୁ ଦୃଷ୍ଟି ରଖି ଯଦି କହିବା ଆଜି ପୁଣି ଗ୍ରାଉଣ୍ଡରେ ପହଞ୍ଚନ୍ତି ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି ଯଦି କହିବା ଦୀର୍ଘ 150ରୁ ଉର୍ଦ୍ଧ୍ୱ କର୍ମଚାରୀ ଆସିଛନ୍ତି ତ 33 ଜଣଙ୍କୁ ସେମାନଙ୍କୁ ରାଜ୍ୟ ବାହାରକୁ ପଠାଇବା ପାଇଁ ନିଷ୍ପତ୍ତି ନେଇଛି ବିନା ଦସ୍ତଖତ ବିନା ଇଏରେ ନୋଟିସ୍ କରାଯାଇଛି ନୋଟିସ୍ କରିବା ବାବୁ କିଏ ତାକୁ ନେଇ ପ୍ରଶ୍ନ ଆସୁଛି ସତରେ କ'ଣ ନିଯୁକ୍ତି ଦେବା ପାଇଁ ମାନପତ୍ର ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଜି ସୁଦ୍ଧା 3 ବର୍ଷ ବିତିଗଲାଣି କିନ୍ତୁ ମାନପତ୍ର ବି ସେମାନେ ହସ୍ତଗତ କରାଯାଏନି ତାକୁ ନେଇ ବି ଅଭିଯୋଗ ଆସୁଛି ଦେଖାଯାଉ କମ୍ପାନୀର ଯେଉଁ ପ୍ରକାର ବ୍ୟବସ୍ଥା ରହିଛି ବ୍ୟବସ୍ଥାରୁ କ'ଣ ଏମାନେ ବଞ୍ଚିତ ହୋଇଛନ୍ତି ନା ଏମାନଙ୍କୁ ପୁଣି ବାହାର କରିକି ଷଡ଼ଯନ୍ତ୍ର କରିବା ପାଇଁ କିଛି ରାଜନୀତି କରାଯାଉଛି ତାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କର କୋରାପୁଟ ମାଟିରେ ଥିବା କର୍ମଚାରୀମାନେ ଯଦି ଦରଦ ଅଛି ନିହାତି ସମସ୍ୟା ସମାଧାନ କରିବେ ବି ଆଶା ବାନ୍ଧି ବର୍ତ୍ତମାନ ଦ୍ୱାରସ୍ଥ ହୋଇଛନ୍ତି କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଗୋପାଳ ପାଣିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍